ଆଜି ସବୁ ଦଳ କଂଗ୍ରେସ ବିଜେପି ବିଜେଡ଼ି ସମସ୍ତେ ସ୍ୱର ଉତ୍ତୋଳନ କଲେ ଆମେ ଧାନ କିଣ, ସେ କହନ୍ତି କ୍ଷମା ମାଗ। ବିଜେପି କ୍ଷମା ମାଗିବା ପରିସ୍ଥିତିରେ ନାହିଁ, ସରକାର ଧାନ କିଣିବା ପରିସ୍ଥିତିରେ ନାହିଁ, ଭଣ୍ଡୁର କରିବା ପାଇଁ ସରକାର ଦଳ ଏମ୍ଏଲ୍ଏ ମାନେ ମଧ୍ୟ ଆସି ମଝିରେ ଆମ ସହିତ ମିଶିଛନ୍ତି। ତିନି ଦଳର ସ୍ୱରରେ ସ୍ପିକର ଖାଲି ପଡ଼ିଲେ ଉଠିଲେ, ବାଧ୍ୟ ହୋଇ ଏଗାରଟା ସାଢ଼େ ଏଗାରଟା ପର୍ଯ୍ୟନ୍ତ ଆର୍ଜନ କରିଛନ୍ତି। ତାପରେ ଆଲୋଚନା ହେବ, ଯାହା ସମାଧାନ ହେବ। ଆଜି ଆମେ ଭୁବନେଶ୍ୱର କଂଗ୍ରେସ ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯାଉଛୁ ଘେରେଇ କରିବା ପାଇଁ। ଦଶ ଗୁଣ ଟ୍ୟାକ୍ସ ବଢ଼ିଛି, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼ିଛି, ବଞ୍ଚିବେ କେମିତି ଜନସାଧାରଣ? ଆମେ କହିଲୁ ତୁମେ ସେକ୍ରେଟେରିଏଟ୍, ଡିରେକ୍ଟରେଟ୍, ଚିଫ୍ ଇଞ୍ଜିନିୟର ଅଫିସ, ଇଲେକ୍ଟ୍ରି ଅଫିସ, ଯେତେ ହେଡ଼ ଅଫିସ, ଯେତେ ଅଟ୍ଟାଳିକା, ତାଙ୍କଠୁ ଟ୍ୟାକ୍ସ ଆଦାୟ କରିନ ଏପର୍ଯ୍ୟନ୍ତ। କୋଡ଼ିଏ ବର୍ଷ, ପଚିଶ ବର୍ଷ, ତିରିଶ ବର୍ଷ ବାକି ପଡ଼ିଛି କୋଟି କୋଟି ଟଙ୍କା। ତୁମେ ଗରିବ ମଧ୍ୟବିତ୍ତ ଲୋକ କରୋନାରେ ମରିଯାଉଛନ୍ତି, ଦଶ ଗୁଣ ବଢ଼େଇଛ, ଗୋଟେ ଗୁଣ ବଢ଼ା, ଆମେ ଦେବା ପ୍ରସ୍ତୁତ ଅଛୁ। ତା ନହେଲେ ଘୋର ବିରୋଧ କରାଯିବ। ଆଜି ଯାଉଛୁ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବା ପାଇଁ।